ମାନ୍ୟତା ହଉନି, ସରକାର ମାନ୍ୟତା ଆମର ଦାବି। ଏ ଯୋଉ ଭାଇ ଗଲେ ସତ କହୁଛି, ସରକାରେ ମାନ୍ୟତାଙ୍କର ଦାବି ପଡୁଛି। ତମେ ଧାନ ବିକ୍ରି କରି କରୁଛ? ଆମେ ଶୁଣ ଭାଇମାନେ, ଏ ଯୋଉ ଯୋଜନା ସବୁ ହଉଛି, ଛପନ ଯୋଜନା, ଭତ୍ତା ଯୋଜନା, କୁଠି ଯୋଜନା, ସାଇକଲ ଯୋଜନା, ଚକୁଳି ଯୋଜନା, ଇଞ୍ଜୁଳି ଯୋଜନା, ପିଠା, ଏ ସ୍କୁଲକୁ ଦିଆହବ, ଷ୍ଟୁଡେଣ୍ଟକୁ ଦିଆଗଲା, ମହିଳାଙ୍କୁ 10,000, ଯୁବକକୁ 1,000, କଣ ତାଙ୍କର କମ? ଏ 10 କରିଦେଲେ ସମିତିଙ୍କର ଛାଡ଼ ଯିବାନି। ଆପଣ ମାନେ ଯୋଉ ସ୍କୁଲ ନାହିଁ ନା କମ୍ପିଲାଣି, ସେ ସ୍କୁଲରେ କର୍ମଚାରୀ ମାନେ ଆପଣ ମାନେ, ଆପଣଙ୍କୁ ସରକାର ମାନ୍ୟତା ଦେବା ନିହାତି, ଏବଂ କ୍ୟାଡର ରୁଲ କରିଦେବା ଦରକାର। ଆମେ ସରକାର ଦୃଷ୍ଟି ଆକର୍ଷଣ କରୁଛୁ, ପାଣ୍ଡିଆନ ତମେ ସମସ୍ତେ କଥା ବୁଝୁଛ, ସେ ଇଲେକ୍ଟ୍ରିକ କଥା, ଶିକ୍ଷକ କଥା କାହିଁ ବୁଝିବନି? ତୁରନ୍ତ ଏମାନଙ୍କୁ ଡାକି ଆଲୋଚନା କରେ, ସମାଧାନ କରିବାର ବ୍ୟବସ୍ଥା କର, ନହେଲେ ବିରାଟ ଆନ୍ଦୋଳନ ହବ। ସବୁ ଶିକ୍ଷକଙ୍କ ଦରମା ସମାନ ହବା ଦରକାର।